ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ସକାଳର କେତୋଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ଖବର: ଏଣିକି ମାଗଣା ଚାଉଳ ସାଙ୍ଗକୁ ମାଗଣା ଗହମ ପାଇବେ ରାସନ ହିତାଧିକାରୀ। ନୂଆ ସରକାର ଆସିବା ଦିନଠୁ ଏହା ଶୁଣିବାକୁ ମିଳୁଛି। ହେଲେ କେବେ ମିଳିବ, ତାହା ଏବେ ପ୍ରଶ୍ନବାଚୀ। ଯାହାକୁ ନେଇ ଗତକାଲି ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ସହ ଗହମ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲୁ, ତାକୁ ମଞ୍ଜୁରି ମିଳିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବା ବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ପରିବହନ ସୁବିଧା ନଥିବାରୁ ଗହମ ଆସିପାରୁ ନଥିଲା। ପରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇ ଦିଆଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ କେବେଠାରୁ ଗହମ ମିଳିବ ଆଉ କେତେ ଗହମ ମିଳିବ, ସେନେଇ କିଛି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର: ପୁଣିଥରେ ଶିକ୍ଷକ ହେଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ହାତ ଧରି ଆରମ୍ଭ କଲେ ପିଲାଙ୍କ ଖଡ଼ି ଛୁଆଁ। କୁନି କୁନି ପିଲାଙ୍କ ଆଖିରେ ଭରି ରହିଥିଲା ଅନେକ ସ୍ୱପ୍ନ। ସିଲଟ ଓ ଖଡ଼ି ଧରି ସେମାନେ ବସିଥିଲେ ବଡ଼ଗଡ଼ ଗାଁ ସ୍କୁଲ ପ୍ରାଙ୍ଗଣରେ। ସେମାନଙ୍କ ପାଖରେ ଯାଇ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଲାମାନଙ୍କୁ ଦେଖି ତାଙ୍କ ଭିତରେ ଛପି ରହିଥିବା ଶିକ୍ଷକଙ୍କ ସ୍ୱରୂପ ପୁଣି ଥରେ ଫୁଟି ଉଠିଥିଲା। ସେ ପିଲାଙ୍କର ହାତ ଧରି ଚକ୍ ଖଡ଼ିରେ ବୃତ୍ତ କାଟି ପିଲାଙ୍କ ଖଡ଼ି ଛୁଆଁ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର: ବିବାହ ଋତୁ ପୂର୍ବରୁ ଉପରମୁହାଁ ସୁନା ଦର। ବର୍ଷ ଶେଷକୁ ଲକ୍ଷେ ଟଙ୍କା ଛୁଇଁବା ସମ୍ଭାବନା। ଲକ୍ଷେ ଛୁଇଁବ ସୁନା ଦର। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। 22 କ୍ୟାରେଟ ହେଉ କିମ୍ବା 24 କ୍ୟାରେଟ, ଉଭୟ ଦରରେ ବିପୁଳ ବୃଦ୍ଧି ହୋଇଛି। ଭୁବନେଶ୍ୱରର 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ପାଖାପାଖି 85,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ପାଖାପାଖି 92,000 ଟଙ୍କା ରହିଛି। ପରବର୍ତ୍ତୀ ଖବର: ବ୍ରାଣ୍ଡେଡ୍ ଲୁହାଛଡ଼ କିଣୁଥିଲେ ସାବଧାନ। ଟାଟା, ଜିନ୍ଦଲ, ସେଲ୍‌ର ନକଲି ଲୁହାଛଡ଼ ବଜାରରେ ବୁଲୁଛି। ଦାମୀ ବ୍ରାଣ୍ଡ ନାଁରେ ନକଲି ଲୁହାଛଡ଼ ବିକୁଛନ୍ତି ଦୋକାନୀ। ଉପାନ୍ତ କୋରାପୁଟ ଓ ମାଲକାନଗିରିରେ ହେଉଛି ବ୍ୟାପକ ଜାଲିଆତି। କୋରାପୁଟ ଜିଲ୍ଲାରେ 324ଟି ଦୋକାନ ଉପରେ ଚଢ଼ାଉ କରାଯାଇ 53ଟି ଖିଲାପକାରୀଙ୍କଠାରୁ 1,41,000 ଟଙ୍କା ଜରିମାନା ଆଦାୟ ହୋଇଛି। ମାଲକାନଗିରି ଜିଲ୍ଲାରେ 126ଟି ଦୋକାନ ଚଢ଼ାଉ କରାଯାଇ ନଅଟି ଖିଲାପକାରୀଙ୍କଠାରୁ 16,500 ଟଙ୍କା ଜରିମାନା ଆଦାୟ ହୋଇଛି। ବିଧାନସଭାରେ ଲିଖିତ ଉତ୍ତରରେ ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର: 14 ଦିନ ପରେ ପରସ୍ପରକୁ ଦେଖିଲେ ଅପରାଧୀ ପ୍ରେମୀ ଯୁଗଳ। ମେରଠର ବହୁଚର୍ଚ୍ଚିତ ସୌରଭ ହତ୍ୟାକାଣ୍ଡ ପରେ ହତ୍ୟାକାରୀ ମୁସ୍କାନ ଓ ତାଙ୍କ ପ୍ରେମିକ ସାହିଲ ଏବେ ଜେଲରେ ବନ୍ଦୀ ଅଛନ୍ତି। ଖବର ରହିଛି ଯେ ସେମାନଙ୍କର ନ୍ୟାୟିକ ହେପାଜତ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେମାନଙ୍କୁ ଆହୁରି 14 ଦିନ ଜେଲରେ ରହିବାକୁ ପଡ଼ିବ। ଏପ୍ରିଲ 15 ତାରିଖରେ ସେମାନଙ୍କର କୋର୍ଟରେ ଆଗାମୀ ଶୁଣାଣି ରହିଛି। ପରବର୍ତ୍ତୀ ଖବର: 10,000 ଟଙ୍କାରେ ମିଳିବ କ୍ୟାନସର ଟିକା। ରାଜସ୍ଥାନ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନସର ଟିକା ପ୍ରସ୍ତୁତ କରାଯାଇଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତ ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ରାଜସ୍ଥାନ ଜୟପୁରସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତ କରିବା ପାଇଁ ଡିସିଜିଆର ଅନୁମତି ମିଳିଛି। ପରବର୍ତ୍ତୀ ଖବର: ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସୁଛି ବଡ଼ ବର୍ଷା। କେବଳ ସେତିକି ନୁହେଁ, 5 ଦିନ ଯାଏଁ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା ଏପ୍ରିଲ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଏପ୍ରିଲ 3 ତାରିଖ ବା ଆଜି କାଳବୈଶାଖୀ ବର୍ଷାକୁ ନେଇ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କୁଆପଥର ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଥିବା ବେଳେ ପାଞ୍ଚ ଜିଲ୍ଲା ତଥା ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର: ପୁଣିଥରେ ପଦାରେ ପଡ଼ିଲା ବିଜେପିର ମିଥ୍ୟା ନିର୍ବାଚନୀ ପ୍ରତିଶ୍ରୁତି। ସରକାର ଦେବେନି 300 ୟୁନିଟ ମାଗଣା ବିଜୁଳି। ନିର୍ବାଚନ ପୂର୍ବରୁ ବିଜେପି 300 ୟୁନିଟ ମାଗଣା ବିଜୁଳି ଦେବାକୁ କହିଥିଲା। ହେଲେ ନିର୍ବାଚନ ଜିତି ସରକାର ଗଠନ କରିବାକୁ 10 ମାସ ପୂରିବାକୁ ଥିବା ବେଳେ। ଏବେ ନୂଆ ସରକାରଙ୍କର ମାଗଣା ବିଜୁଳି ଯୋଗାଣ କୌଣସି ବ୍ୟବସ୍ଥା ନାହିଁ ବୋଲି କହିଲେଣି। ଗତକାଲି ବିଧାନସଭାରେ ବିଜେଡି ବିଧାୟକ ସାରଦା ପ୍ରସାଦ ନାୟକ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି ଯେ, ନୂଆ ସରକାର ମାଗଣା ବିଜୁଳି ଯୋଗାଇବାର କୌଣସି ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ଖବର, ମିଆଁମାରରେ ଆସିଥିବା ଭୟଙ୍କର ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ି 2719ରେ ପହଞ୍ଚିଛି। ଦେଶର ସୈନ୍ୟ ସରକାର ଆକଳନ ଅନୁସାରେ ଏହା 3000 ଟପିବାର ଆଶଙ୍କା ରହିଛି। ସେହିପରି ଆହତଙ୍କ ସଂଖ୍ୟା 4500 ଟପିଛି। ଏବେ ବି ପ୍ରାୟ 450 ଜଣ ନିଖୋଜ ଅଛନ୍ତି। ବିପର୍ଯ୍ୟୟ ପରେ ଦେଶରେ 7 ଦିନିଆ ଶୋକ ପାଳନ ପାଇଁ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ୟୁପିଆଇ ସର୍ଭର ଡାଉନ ହେବାରୁ ଦେଶବ୍ୟାପୀ ଅନଲାଇନ ପେମେଣ୍ଟ କରିବାରେ ୟୁଜର୍ସମାନେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଗୁଗୁଲ ପେ, ପେଟିଏମ୍ ଏବଂ state bank of India SBI ଭଳି ପ୍ରମୁଖ ପ୍ଲାଟଫର୍ମ ସମସ୍ୟା ଦେଇ ଗତି କରୁଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ ସର୍ଭର ଡାଉନ ହେବାରୁ ଦେଶବ୍ୟାପୀ ଅନଲାଇନ ପେମେଣ୍ଟ କରିବାରେ ୟୁଜର୍ସମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୁଗୁଲ ପେ, ପେଟିଏମ୍ ଏବଂ state bank of India SBI ଭଳି ପ୍ରମୁଖ ପ୍ଲାଟଫର୍ମ ସମସ୍ୟା ଦେଇ ଗତି କରୁଛନ୍ତି। ରିପୋର୍ଟ ଅନୁଯାୟୀ, ସମସ୍ୟା ସୃଷ୍ଟି ରିପୋର୍ଟ ବୃଦ୍ଧି ପାଇଥିଲା। ଗତକାଲି ଅପରାହ୍ନ ଏବଂ ସନ୍ଧ୍ୟାରେ ଏହା ସର୍ବାଧିକ ହୋଇଥିଲା, ଯାହା ପେମେଣ୍ଟ ଏବଂ ଆପ୍ କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରିଥିଲା। ପରବର୍ତ୍ତୀ ଖବର, ଫସଲରେ ଅଧିକ କୀଟନାଶକ ବ୍ୟବହାର କରାଯାଉଛି, ଯାହାଫଳରେ ଜମିର ଗୁଣବତ୍ତା ନଷ୍ଟ ହେଉଛି ଏବଂ କ୍ୟାନ୍ସର ଭଳି ବ୍ୟାଧି ବ୍ୟାପୁଛି। ଅର୍ଗାନିକ ବା ଜୈବିକ ଚାଷ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଚାଷୀ ଅଧିକ ପରିମାଣରେ କୀଟନାଶକ ଏବଂ ସାରର ବ୍ୟବହାର କାରଣରୁ ବଲାଙ୍ଗୀର ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଉ ଏଥିପାଇଁ ବଳଭଦ୍ର ଜୈବିକ ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି ସରକାର। ଜୈବିକ ଚାଷ କ୍ଷେତ୍ରଫଳ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀ ପାଇଁ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।